इज्राएल दखल रे गाजा सहर एभली बड़ दाबी करिछंती इज्राएल प्रतिरक्षा मंत्री गाजार प्रमुख अंचल एबे आईडीएफ कब्जे थिबा कहा जाउछि। तबे एक मास रो युद्ध रे छारखार हो गलानी गाजा, जल स्थल और आकाश मार्गरु गाजारे हमला करुछि इज्राएल डिफेन्स फोर्स। तबे गत राति रे हमास रो अनेक टार्गेट को हिट करिछि इज्राएल सेना। एपटे गतकाली पालेस्टाइन प्रधानमंत्री महमूद अब्बास को कन्वे उपरे आक्रमण होईछि। एही आक्रमण रे जोने गार्ड को मृत्यु होईछि। तेबे प्रधानमंत्री अब्बास आहत होईछंती कि नाही ताहा जणा पड़िनी। सन्स ऑफ अबू जंदाल नामक एक गोष्ठी एही आक्रमण पई निजकु दायी करिछि। इज्राएल पालेस्टाइन युद्ध चलीथिबा बले पालेस्टाइन प्रधानमंत्री का कन्वे उपरे आक्रमण होईछि। अधिक आलोचना करिबा संपर्क रे आलोचना पई अंतर्जातीय व्यापार विशेषज्ञ समरेंद्र बसा आम सहित जोड़ी होती। तो बसा स्वागत करिबे आपनको आलोचना को। ये गोटे कहिबाकु गले गोटे बड़ डेवलपमेंट होउछि, गोटे नुआ मोड़ आम देखिबाकु मिलुछि एवं इज्राएल दखल रे वर्तमान गाजा एभली दृढ़ोक्ति प्रकाश जेतेबेले करुछन्ते। ଦେଖନ୍ତୁ ଇସ୍ରାଏଲ ଯେତେବେଳେ ୱାର୍ କ୍ୟାବିନେଟ୍ ଡିସିସନ୍ ହେଇଥିଲା ଗ୍ରାଉଣ୍ଡ ୱାର୍ ପାଇଁ ଏବଂ ଗ୍ରାଉଣ୍ଡ ଫୋର୍ସ ଆଇଡିଏଫ୍ ଯେତେବେଳେ ଯାଇଥିଲେ, ତାପରେ ଏବେ ତାଙ୍କର ଯୋଉ ଡେଭଲପମେଣ୍ଟ କଥା ଆପଣ କହୁଛନ୍ତି, ତା ପୂର୍ବରୁ ନେତାନ୍ୟାହୁ 90 ଦିନ ସମୟ ମାଗିଥିଲେ ଇସ୍ରାଏଲ ବାସୀଙ୍କୁ ଏବଂ ରିକ୍ୱେଷ୍ଟ ମଧ୍ୟ କରିଥିଲେ ୟୁ କ୍ୟାନ୍ ଜଏନ୍ ୱିଥ୍ ଆର୍ ଆର୍ମି, କାରଣ ତାଙ୍କର ସମସ୍ତେ ଆର୍ମିରେ ଯୋଗ ଦିଅନ୍ତି ଏବଂ ଦେଶ ପାଇଁ ଲଢନ୍ତି। ତେଣୁ ବର୍ତ୍ତମାନ ଆଇଡିଏଫ୍ ର ଯୋଉ ଆମେ ମ୍ୟାପ୍ ଦେଖୁଛୁ ଏଲ୍ ସେପ୍ରେ ସେମାନେ ବର୍ତ୍ତମାନ ଗାଜାକୁ ଦୁଇ ଭାଗ ସମ୍ପୂର୍ଣ୍ଣ କରିଦେଇଛନ୍ତି, ଅର୍ଥାତ୍ ଭୂମଧ୍ୟ ସାଗର ପଟୁ ନେଇ ଆପଣଙ୍କର ଉତ୍ତର ଗାଜା ପୁରାଟା ଏଲ୍ ସେପ୍ରେ ସେମାନେ ଘେରି ରହିଛନ୍ତି। ଏହାଦ୍ୱାରା ଗୋଟେ ଆପଣଙ୍କର ଲସ୍ ହଉଛି ହମାସକୁ, କଣ ନା ସପ୍ଲାଇ ଚେନ୍ ଟୋଟାଲି ବନ୍ଦ ହେଇଛି। ସି ବିଚ୍ ରୁ ଯୋଉ ସପ୍ଲାଇ ହଉଥିଲା, ସେପଟ ଉପର ଏୟାର ଯୋଉ ସପ୍ଲାଇ ହଉଥିଲା, ସବୁକିଛି ସପ୍ଲାଇ ଚେନ୍ କୁ ପୁରା ବ୍ରେକ୍ କରିଛନ୍ତି ଏବଂ ଯାହା ଷ୍ଟକ୍ ରହିଛି ହମାସର ତାହା ଧୀରେ ଧୀରେ ସରିବାକୁ ବସିଲାଣି। ତେଣୁ ଏଲ୍ ସେପ୍ ର ପ୍ଲାନିଂ ଏଇ ପାଇଁ କରାଗଲା ଯେ ଗାଜାକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗ କରାଯିବ। ଏବଂ ବର୍ତ୍ତମାନ ଯୋଉ ଅକ୍ତିଆର କଥା ଆମେ କହୁଛୁ, ଆଇଡିଏଫ୍ ର ଚ୍ୟାଲେଞ୍ଜେସ୍ ବହୁତ ରହିଛି ଗାଜାରେ, ତାପରେ ବି ସେମାନେ ଯୋଉ ଟ୍ୟାଙ୍କ ଯୋଉ ହତିଆର ଯୋଉ ଆମେ ଦେଖୁଛୁ ଆଇସିବିଏମ୍ ବା ଯୋଉ ରକେଟ୍ ୟୁଜ୍ କରୁଛନ୍ତି, ଏୟାର ଷ୍ଟ୍ରାଇକ୍ କରୁଛନ୍ତି, ହମାସକୁ ନିଶ୍ଚିନ୍ନ ହବା ଯୋଉ ପଣ ନେଇଥିଲେ ତାହା ଧୀରେ ଧୀରେ ସତ ହବାକୁ ଯାଉଛି। ବିଲକୁଲ ତାହା ଧୀରେ ଧୀରେ ସତ ହେବାକୁ ଯାଉଛି ଏବଂ ଆଗକୁ ଇଏ କେଉଁ ମୋଡ଼ ନେଉଛି, କେତେ ସାଂଘାତିକ ହେଉଛି, କେତେ ଭୟଙ୍କର ହେଉଛି, ଆ ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।